କାର୍ତ୍ତିକ ପୂର୍ଣ୍ଣମୀରେ ନଈରେ ଡଙ୍ଗି ଭସେଇ ସେଠାରୁ ଆମେ ଆମ ଦାଣ୍ଡରେ ଥିବା ଆମର 3 ଗୋଟି ମନ୍ଦିର ଅଛି। ସେ ମନ୍ଦିରକୁ ଆମେ ସମସ୍ତେ ଗଲୁ। ଆମ ଘର ପାଖରେ ଆମର ନିଜର ଶିବ ମନ୍ଦିର, ରାଧାକୃଷ୍ଣଜୀଉଙ୍କ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତେଣୁ ପ୍ରତିଦିନ ସମସ୍ତେ ପ୍ରାୟ ଏ ମନ୍ଦିରକୁ ଗାଧୋଇ ସାରି ଦର୍ଶନ କରିବାକୁ ଆସନ୍ତି। ଆଜି ତ ସହଜେ ପୂର୍ଣ୍ଣମୀ ଥିଲା, ତେଣୁ ସବୁ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ଆମେ ଗଲାବେଳକୁ ଅବଶ୍ୟ ସରିଗଲାଣି, ରାତି 4ଟାରୁ ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରିଗଲେଣି। ଆମେ ମଧ୍ୟ ସମସ୍ତେ ଦର୍ଶନ କରି ଆମେ ଘରକୁ ଆସିଥିଲୁ ସମସ୍ତେ। ଦେଖନ୍ତୁ ଆମ ଗାଁର ମନ୍ଦିର କେମିତି, ଆମ ପୁରା ଘରକୁ ଲାଗିଛି ମନ୍ଦିରଟି। ଆପଣମାନଙ୍କୁ